ହ୍ୟାଲୋ ମାଇ ଡିୟର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କର ଜଗନ୍ନାଥ ସାର୍, ଜେଏସ୍ ଏଡୁଟେକ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଓଡ଼ିଆ ମିଡ଼ିୟମର ଦଶମ ଶ୍ରେଣୀର ଇଂଲିଶ ବହିର ଫାର୍ଷ୍ଟ ପଏମ୍, ଯାହାକି All Things Bright and Beautiful, ତା'ର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆନ୍ସର୍ ବିଷୟରେ ଡିସ୍କସନ୍ କରିବା, ଯାହାକି most important 30 objective question ଆନ୍ସର୍କୁ ନେଇ ମୁଁ ଏ ଭିଡ଼ିଓରେ ଆସିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ, ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ତାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସେୟାର କରିଦିଅନ୍ତୁ। ତା ସହିତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଆରମ୍ଭ କରିବା ଆମର ଫାର୍ଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟି ଅଛି, "What is the poem All Things Bright and Beautiful about?" ତାମାନେ ଏଇ ଯେଉଁ poem All Things Bright and Beautiful ଅଛି, ସେଇଟା କେଉଁ ବିଷୟରେ ଲେଖା ଅଛି? ତାର ଆନ୍ସର୍ ହେଉଛି, The poem is about the wonderful creation of the God. ତାମାନେ ପଏମ୍ଟି ଭଗବାନଙ୍କର ଚମତ୍କାର ବା ଅତି ସୁନ୍ଦର ସୃଷ୍ଟି ବିଷୟରେ ଲେଖା ଅଛି। Next question, "What are all things like?" ଏଥିରେ ଯେଉଁ ସବୁ ଜିନିଷ ବିଷୟରେ ଲେଖା ଅଛି, ସେଗୁଡ଼ା ସବୁ କେଉଁ ଭଳିଆ ବା କିପରି ଅଛି? ତା ଆନ୍ସର୍ ହେଉଛି, All things are like bright and beautiful. ଏଥିରେ ସବୁ ଜିନିଷ ଅତି ଉଜ୍ଜଳମୟ ଏବଂ ସୁନ୍ଦରମୟ। Next question, "What are all creatures like?" ଏଥିରେ ଯେଉଁ କ୍ରିଏଚର୍ସ ମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି, ସେଗୁଡ଼ା ସବୁ କିପରି ଅଟନ୍ତି? କ୍ରିଏଚର୍ସ ଅର୍ଥାତ୍ ପ୍ରାଣୀ। ଆନ୍ସର୍ ହେଉଛି, All creatures are great and small. ସମସ୍ତ ପ୍ରାଣୀ ବଡ଼ ଅଟନ୍ତି ଏବଂ ଛୋଟ ଅଟନ୍ତି। ଗ୍ରେଟ୍ ଆଣ୍ଡ ସ୍ମଲ୍ ବୋଲି ସେମାନଙ୍କୁ ବର୍ଣ୍ଣନା କରାଯାଇଛି। Next question, "All things are wise and dash." ଅର୍ଥ ଜିନିଷ ଗୁଡ଼ାକ ସବୁ ୱାଇଜ୍ ଆଣ୍ଡ ଡ୍ୟାସ୍, ଚତୁର ବା ଜ୍ଞାନୀ ଏବଂ ତା ସହିତ କ'ଣ ଅଟନ୍ତି? ତ ଆନ୍ସର୍ ହେଉଛି ତା'ର ୱାଣ୍ଡରଫୁଲ୍, ମାନେ ଚମତ୍କାର ବା ସୁନ୍ଦରମୟ ବା ଆଶ୍ଚର୍ଯ୍ୟପୂର୍ଣ୍ଣ। Number 5, "Who made them all?" ତାମାନେ ଏଗୁଡ଼ିକୁ ସବୁ କିଏ ତିଆରି କରିଛନ୍ତି? ତା ଆନ୍ସର୍ ହେଉଛି, Lord God made them all. ମାନେ ଏଗୁଡ଼ିକୁ ସବୁ ସେଇ ଭଗବାନ ତିଆରି କରିଛନ୍ତି। Number 6, "God made all things bright and dash." ତାମାନେ ଭଗବାନ ଯେଉଁ ସବୁ ଜିନିଷ ତିଆରି କରିଛନ୍ତି, ସେଇଟା ସବୁ ବ୍ରାଇଟ୍ ବା ଉଜ୍ଜଳମୟ ଏବଂ ତା ସହିତ ଡ୍ୟାସ୍ ବା ତା ସହିତ କ'ଣ ଅଟେ? ଆନ୍ସର୍ ହେଉଛି ବ୍ୟୁଟିଫୁଲ୍, ମାନେ ସୁନ୍ଦର। Number 7, "What kind of wings do the little birds have?" ତାମାନେ ଯେଉଁ ଛୋଟ ଛୋଟ ପକ୍ଷୀ, ଲିଟିଲ୍ ବାର୍ଡ଼ସ୍, ସେମାନଙ୍କର କେଉଁ ପ୍ରକାରର ଡେଣା ରହିଛି ବା ଅଛି? ତା ଆନ୍ସର୍ ହେଉଛି, The little birds have tiny or small wings. Tiny ମାନେ ଯାହା, ସ୍ମଲ୍ ମାନେ ତାହା, ଟାଇନି ମାନେ ଛୋଟିଆ। ତ ଛୋଟ ଛୋଟ ପକ୍ଷୀମାନଙ୍କର ଡେଣା ଛୋଟ ଛୋଟ ରହିଛି। Number 8, "What did God make for little flowers?" ତାମାନେ ଭଗବାନ ଛୋଟ ଛୋଟ ଫୁଲମାନଙ୍କ ପାଇଁ କ'ଣ ବନେଇଛନ୍ତି ବା କ'ଣ କରିଛନ୍ତି? ଆନ୍ସର୍ ହେଉଛି, God made glowing colours for little flowers. ତାମାନେ ଭଗବାନ ଏଇ ଛୋଟ ଛୋଟ ଫୁଲମାନଙ୍କ ପାଇଁ ସୁନ୍ଦର ରଙ୍ଗ ସୃଷ୍ଟି କରିଛନ୍ତି। Number 9, "Who made the tiny wings of the little birds?" ଏଇ ଯେଉଁ ଛୋଟ ଛୋଟ ପକ୍ଷୀମାନେ ଦେଖୁଛନ୍ତି, ସେମାନଙ୍କର ଯେଉଁ ଛୋଟ ଛୋଟ ଡେଣା, ସେଗୁଡ଼ା ସବୁ କିଏ ବନେଇଛନ୍ତି? ଆନ୍ସର୍ ହେଉଛି, Lord God made the tiny wings of the little birds. ଏଇ ଯେଉଁ ଛୋଟ ଛୋଟ ପକ୍ଷୀମାନଙ୍କର ଯେଉଁ ଛୋଟ ଛୋଟ ଡେଣା, ତାକୁ ଲର୍ଡ଼ ଗଡ଼୍ ବନେଇଛନ୍ତି, ଭଗବାନ ବନେଇଛନ୍ତି। Number 10, "What do the mountains look like?" ମାନେ ପାହାଡ଼ ଗୁଡ଼ିକ କିଭଳି ଦେଖାଯାଏ? ତା ଆନ୍ସର୍ ହେଉଛି, The mountains look like purple headed. Friends, purple headed ମାନେ ବ୍ଲୁ ଏବଂ ରେଡ଼୍ର ମିଶ୍ରଣ ବା ବ୍ଲୁଇସ୍ ରେଡ଼୍ ବୋଲି ତାକୁ କୁହାଯାଇଥାଏ। ଯେତେବେଳେ ମର୍ଣ୍ଣିଂରେ ଏବଂ ସନସେଟ୍ରେ ବା ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟଙ୍କର କିରଣ ପାହାଡ଼ ଉପରେ ପଡ଼େ ବା ମାଉଣ୍ଟେନ୍ସ ଉପରେ ପଡ଼େ, ସେତେବେଳେ ତାହା ପର୍ପଲ୍ ରଙ୍ଗ ଦେଖାଯାଇଥାଏ ବା ପର୍ପଲ୍ ହେଡ଼େଡ଼ ହୋଇଥାଏ। Question number 11, "What is running by the mountain?" ତାମାନେ ପାହାଡ଼ର ସାଇଡ଼୍ରେ କ'ଣ ପ୍ରବାହିତ ହେଉଛି? ତା ଆନ୍ସର୍ ହେଉଛି, The river is running by the mountain. ମାନେ ପାହାଡ଼ର ସାଇଡ଼୍ରେ ନଦୀ ପ୍ରବାହିତ ହେଉଛି। Number 12, "What brightens up the sky." ତାମାନେ ଆକାଶକୁ କ'ଣ ସୁନ୍ଦରମୟ କରୁଛି? ମୁଁ ଆ ପୂର୍ବରୁ ଟିକେ କହିଥିଲି, "The sunset and the morning brightens up the sky." Answer ବୁଝିପାରୁଥିବେ, ସୂର୍ଯ୍ୟାସ୍ତ ଏବଂ ସକାଳର ଯେଉଁ ସୂର୍ଯ୍ୟୋଦୟ ଆକାଶକୁ ସୁନ୍ଦର କରିଥାଏ। Number 13, the mountain looks dash. Answer ହେଉଛି ପର୍ପଲ୍ ହେଡ଼େଡ଼। ମାନେ ପାହାଡ଼ କିପରି ଦେଖାଯାଇଥାଏ? ପର୍ପଲ୍ ହେଡ଼େଡ଼। କହିଥିଲି ମୁଁ, ବ୍ଲୁ ପ୍ଲସ୍ ରେଡ଼୍ର ମିଶ୍ରଣ ଯାହାକୁ ବ୍ଲୁଇସ୍ ରେଡ଼୍ ବୋଲି କହନ୍ତି, ତାକୁ ପର୍ପଲ୍ ମଧ୍ୟ କହନ୍ତି। Number 14, what kind of winds blow in winter? କେଉଁ ପ୍ରକାର ପବନ ଶୀତ ଦିନେ ପ୍ରବାହିତ ହୋଇଥାଏ ବା ବହିଥାଏ? ତା ଆନ୍ସର୍ ହେଉଛି cold wind blows in winter. ତାମାନେ ଶୀତ ଦିନେ ଥଣ୍ଡା ପବନ ବହିଥାଏ। Number 15, how is the summer sun? ମାନେ ଗ୍ରୀଷ୍ମ ଋତୁର ସୂର୍ଯ୍ୟ କିପରି ଅଟେ? Answer, the summer sun is pleasant. ଅର୍ଥ ଗ୍ରୀଷ୍ମ ଋତୁର ସୂର୍ଯ୍ୟଙ୍କର କିରଣ ଅତି ପ୍ଲିଜେଣ୍ଟ, ଆନନ୍ଦଦାୟକ ଅଟେ। କାହିଁକି ନା ଫ୍ରେଣ୍ଡସ୍, କବି CF Alexander ହେଉଛନ୍ତି ଆୟାରଲାଣ୍ଡର ଏବଂ ଆୟାରଲାଣ୍ଡ ହେଉଛି ଏକ କୋଲ୍ଡ କଣ୍ଟ୍ରି। ସେଠାରେ ୱିଣ୍ଟର ସିଜନ୍ ନିଶ୍ଚିତ ରୂପେ ବହୁତ କଷ୍ଟ ଦେଇଥାଏ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମର ସିଜନ୍ ଆସେ, ସେତେବେଳେ ସମର ସିଜନ୍ର ଯେଉଁ ସନ୍ ବା ସୂର୍ଯ୍ୟଙ୍କର କିରଣ ତାଙ୍କ ପାଇଁ ବହୁତ ଆରାମଦାୟକ ହୋଇଥାଏ। ସେଥିପାଇଁ କବି ଏଇ କବିତାରେ ସମର ସନ୍କୁ ପ୍ଲିଜେଣ୍ଟ ବୋଲିକି ବର୍ଣ୍ଣନା କରିଛନ୍ତି। Question number 16, what are there in the garden? ତାମାନେ ବଗିଚାରେ କ'ଣ ସବୁ ଅଛି? ଆନ୍ସର୍ ହେଉଛି there are fruits in the garden. ମାନେ ବଗିଚାରେ ଫଳ ଗୁଡ଼ିକ ରହିଛି। Next question, how are the fruits? ସେ ବଗିଚାରେ ଥିବା ଫ୍ରୁଟ୍ସ ଗୁଡ଼ିକ କିପରି ଅଟେ? ତା ଆନ୍ସର୍ ହେଉଛି fruits are ripe. ଫଳ ଗୁଡ଼ିକ ପାଚିଲା ଅଟେ। Next question, who has made all these? ତାମାନେ ଏଇ ଯେଉଁ ଜିନିଷ ଗୁଡ଼ିକୁ ସବୁ କିଏ ତିଆରି କରିଛନ୍ତି? ତା ଆନ୍ସର୍ ହେଉଛି Lord God made all these things. ତ ଏସବୁ ଜିନିଷକୁ ଲର୍ଡ଼ ଗଡ଼୍ ବା ଭଗବାନ ତିଆରି କରିଛନ୍ତି। Next question, there is dash wind in winter. ଶୀତ ଋତୁରେ କେଉଁଭଳି ପବନ ବହିଥାଏ? ଆନ୍ସର୍ ହେଉଛି କୋଲ୍ଡ ୱିଣ୍ଡ, ମାନେ ଥଣ୍ଡା ପବନ ବହିଥାଏ। Next question, the summer sun is dash. ଗ୍ରୀଷ୍ମ ଋତୁର ଯେଉଁ କିରଣ ସେଇଟା କେଉଁଭଳି ଅଟେ? ତା ଆନ୍ସର୍ ହେଉଛି ପ୍ଲିଜେଣ୍ଟ, ମାନେ ଆନନ୍ଦଦାୟକ ଅଟେ। Question number 21, what are there in the greenwood? ସବୁଜ ଜଙ୍ଗଲରେ କ'ଣ ସବୁ ରହିଛି? ତା ଆନ୍ସର୍ ହେଉଛି there are tall trees in the greenwood. ତାମାନେ ସବୁଜ ଜଙ୍ଗଲରେ ଟଲ୍ ଟ୍ରିଜ୍ ସବୁ ରହିଛି, ଲମ୍ବା ଲମ୍ବା ଗଛ ଗୁଡ଼ିକ ସବୁ ରହିଛି। Number 22, what is the wood like? ତାମାନେ ସେ ଯେଉଁ ଜଙ୍ଗଲ ଦେଖିବାକୁ କିଭଳି? ତା ଆନ୍ସର୍ ହେଉଛି the wood is green. ଦେଖିବାକୁ ଜଙ୍ଗଲଟି ସବୁଜ ଅଟେ। Number 23, who does "we" stand for? ଏଠାରେ ଉଇ କାହା ପାଇଁ ବସାଯାଇଛି? ତା ଆନ୍ସର୍ ହେଉଛି "we" stand for the human beings. ମାନବ ସମାଜ ପାଇଁ ଉଇକୁ ଏଠାରେ ବ୍ୟବହାର କରାଯାଇଛି। Next question, where do we play? ମାନେ ଆମେ କେଉଁଠି ଖେଳାଖେଳି କରିଥାଉ? ଆନ୍ସର୍ ହେଉଛି we play in the meadows. ଆମେ ମିଡ଼ୋରେ ଖେଳାଖେଳି କରିଥାଉ। ମିଡ଼ୋ କହିଲେ ଗ୍ରାସଲ୍ୟାଣ୍ଡ ବା ଓପେନ୍ ଗ୍ରାସଲ୍ୟାଣ୍ଡ ବା ତାକୁ ଓଡ଼ିଆରେ ଖୋଲା ଘାସ ପଡ଼ିଆ। ଆମେ ସାଧାରଣତଃ ଖୋଲା ଘାସ ପଡ଼ିଆରେ ଖେଳାଖେଳି କରିଥାଉ। Next question, we gather rushes by dash. ଆମେ ରସେସ୍ ସବୁ କେଉଁଠାରୁ ସଂଗ୍ରହ କରିଥାଉ? ରସେସ୍ କହିଲେ ୱାଟର ସାଇଡ଼୍ ପ୍ଲାଣ୍ଟକୁ ବୁଝାଇଥାଏ, ଯାହାକି ବାସ୍କେଟ୍, ମ୍ୟାଟ୍ ସବୁ ବନେଇବାରେ ବ୍ୟବହାର କରାଯାଇଥାଏ। ଆନ୍ସର୍ ହେଉଛି ଦ ୱାଟର, ଅର୍ଥ ବାଇ ଦ ୱାଟର। ତାମାନେ ଆମେ ରସେସ୍ ସବୁକୁ ୱାଟର ସାଇଡ଼୍ରୁ ସଂଗ୍ରହ କରିଥାଉ ବା ଜଳ ପାର୍ଶ୍ୱରୁ ସଂଗ୍ରହ କରିଥାଉ। Question number 26, dash gave us eyes and lips. ତାମାନେ dash gave us eyes and lips. ଆମକୁ କିଏ ଆଖି ଏବଂ କଥା କହିବା ପାଇଁ ଓଠ ବା ପାଟି ଦେଇଛନ୍ତି? ତା ଆନ୍ସର୍ ହେଉଛି ଲର୍ଡ଼ ଗଡ଼୍, ମାନେ ଭଗବାନ ଆମକୁ ଆଖି ଏବଂ ପାଟି ଦେଇଛନ୍ତି। Number 27, why did he give us eyes? ତାମାନେ କାହିଁକି ସେ ଆମକୁ ଆଖି ଦେଇଛନ୍ତି? ତା ଆନ୍ସର୍ ହେଉଛି he gave us eyes to see. all things of his creation. ସେ ଆମକୁ ଆଖି ଏଇଥିପାଇଁ ଦେଇଛନ୍ତି କି ଆମେ ତାଙ୍କ ସୃଷ୍ଟିର ସବୁ ଜିନିଷ ଗୁଡ଼ିକୁ ଦେଖିପାରିବା, ସୁନ୍ଦର ଜିନିଷ ଗୁଡ଼ିକୁ ଦେଖିପାରିବା। Next question, why did he give us lips? ସେ ଆମକୁ କାହିଁକି ଲିପ୍ସ ଦେଇଛନ୍ତି, ମାନେ କଥା କହିବା ପାଇଁ ପାଟି ଦେଇଛନ୍ତି? ତାର ଆନ୍ସର୍ ହେଉଛି, he gave us lips to praise him for all things in his creation. ତା ଅର୍ଥ ହେଉଛି ସେ ଆମକୁ ପାଟି ଏଇଥିପାଇଁ ଦେଇଛନ୍ତି ତାକି ଆମେ ତାଙ୍କ ସୃଷ୍ଟିକୁ ଏବଂ ସୃଷ୍ଟିରେ ଥିବା ସମସ୍ତ ଜିନିଷକୁ ପ୍ରଶଂସା କରିପାରିବା। ସେଥିପାଇଁ ସେ ଆମକୁ ପାଟି ଦେଇଛନ୍ତି। Next question, we should tell that the Almighty is very dash. ଆମକୁ କ'ଣ କହିବାକୁ ପଡ଼ିବ କି ଏଇ ଯେଉଁ ଭଗବାନ ଯେଉଁ ସର୍ବଶକ୍ତିମାନ କିପରି ଅଟନ୍ତି? ଆମେ ଆନ୍ସର୍ ଲେଖିବା ଗ୍ରେଟ୍, ବା ଆମେ ଓଡ଼ିଆରେ ତାକୁ କହିବା ମହାନ। Next question, how does the poet describe the God? ଭଗବାନଙ୍କୁ କବି କିଭଳି ବର୍ଣ୍ଣନା କରିଛନ୍ତି? ଆନ୍ସର୍ ହେଉଛି, the poet describes the God great and almighty. ମାନେ ଭଗବାନ ହେଉଛନ୍ତି ଗ୍ରେଟ୍ ଏଣ୍ଡ ଆଲମାଇଟି, ମାନେ ମହାନ ଏବଂ ସର୍ବଶକ୍ତିମାନ। କାହିଁକି ନା ସେ ହିଁ ଏତେ ସୁନ୍ଦର ପୃଥିବୀକୁ ସୃଷ୍ଟି କରିଛନ୍ତି ଏବଂ ପୃଥିବୀର ସମସ୍ତ ବସ୍ତୁକୁ ଏବଂ ପ୍ରାଣୀ ଜଗତକୁ ମଧ୍ୟ ସେ ହିଁ ସୃଷ୍ଟି କରିଛନ୍ତି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ତାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତାହେଲେ ଯାଇକି ଆପଣମାନେ ମୁଁ ଆଗାମୀ ଅପଲୋଡ଼ କରୁଥିବା ଭିଡ଼ିଓ, ଯାହାକି ଇଂଲିଶର ପ୍ରୋଜ୍, ପୋଏଟ୍ରି ଏବଂ ନନ୍ ଡିଟେଲ୍ର ଅବଜେକ୍ଟିଭ୍ କୋଶ୍ଚିନ୍ ଆନ୍ସର୍କୁ ନେଇ, ତାହା ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। Thank you.